ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 9 ଏପ୍ରିଲ 2024 ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ ମିନ 27 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ସକାଳ 5:39 ଏବଂ ଅସ୍ତ ସନ୍ଧ୍ୟା 6:11। ଆଜିର ଶୁଭବେଳା ହେଉଛି ସକାଳ 8:10 ଆରମ୍ଭ ହୋଇ ଦିବା 10:40 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ମକର ରାଶିର ଘାତ ବାର ଏବଂ ମେଷ ରାଶିର ଘାତ ଚନ୍ଦ୍ର। ଆଜି ପାଣି କଖାରୁ ଖାଇବା ନିଷିଦ୍ଧ। ଏବେ ଆସନ୍ତୁ ଜାଣିବା 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ସାମାଜିକ ଖ୍ୟାତି ଏବଂ ଗୌରବରେ ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭ ହେବ। ବିବାହିତା ଲୋକଙ୍କ ବିବାହ ସଫଳତାର ସହିତ ସଂଗଠିତ ହେବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିନିଯୋଗ କରିବା ପୂର୍ବରୁ ଚିନ୍ତା କରନ୍ତୁ। ପରିବାର ସଦସ୍ୟଙ୍କ ସହିତ ବିବାଦ ହେବ, ତେଣୁ ଚୁପ୍ ରହିବା ଉପଯୁକ୍ତ ହେବ। ଅନ୍ୟ ଲୋକଙ୍କ ଜାଲରେ ଫସି ନ ଯିବାକୁ ଚେଷ୍ଟା କରନ୍ତୁ। ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅଷ୍ଟଗନ୍ଧ ତିଳକ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏବେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଏକ ଶୁଭ ଦିନ। ବ୍ୟବସାୟରେ ପରିସ୍ଥିତି ଅନୁକୂଳ ହେବ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ ପ୍ରଶଂସିତ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କାର୍ଯ୍ୟ ମଧ୍ୟ ସହଜରେ ସମାପ୍ତ ହେବ ଏବଂ ସେହି କାର୍ଯ୍ୟଗୁଡ଼ିକରୁ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ସୁଖ ରହିବ। ନୂତନ କାର୍ଯ୍ୟଗୁଡ଼ିକୁ ସଂଗଠିତ କରିବା ପାଇଁ ସମୟ ଭଲ। ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭ ପାଇବା ସମ୍ଭାବନା ଅଛି। କିଛି ସୁନ୍ଦର ସ୍ଥାନରେ ଭ୍ରମଣ ପର୍ଯ୍ୟଟନର ଆୟୋଜନ କରିବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ପ୍ରତିଯୋଗୀ ତଥା ଉଚ୍ଚ ପଦାଧିକାରୀଙ୍କ ସହ ଯୁକ୍ତିତର୍କ ନ କରିବାକୁ ଚେଷ୍ଟା କରନ୍ତୁ। ଉପଭୋଗ ସହିତ ଜଡ଼ିତ ଜିନିଷ କିଣିବାରେ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ପରିବେଶ ଭଲ ରହିବ। ଆପଣ ଆଜି ମଧ୍ୟ ମାନସିକ ସ୍ତରରେ ସୁସ୍ଥ ରହିପାରିବେ। ତଥାପି ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ଅବସ୍ଥାରେ ଅନୁକୂଳ ପରିବର୍ତ୍ତନ ଆସିବ। ଉଚ୍ଚ ପଦାଧିକାରୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ଆଜି ଟଙ୍କା ରୋଜଗାର କରିବାର ଭଲ ସମ୍ଭାବନା ଅଛି। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଅନୈତିକ କାର୍ଯ୍ୟକଳାପ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ନିଜର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ବିବାଦ ହେତୁ ଆପଣ ଶାରୀରିକ ଏବଂ ମାନସିକ ରୋଗରେ ପୀଡ଼ିତ ହେବେ। ମଧ୍ୟାହ୍ନ ପରେ ବିଦେଶରୁ ଖବର ଗ୍ରହଣ କରାଯିବ। ପିଲାମାନଙ୍କ ବିଷୟରେ ଚିନ୍ତା ହେବ। ଆପଣଙ୍କ ପ୍ରତି ଉଚ୍ଚ ପଦାଧିକାରୀଙ୍କର ଆଚରଣ ଆପଣଙ୍କ ହୃଦୟକୁ ଆଘାତ କରିବ। ତଥାପି ପ୍ରତିଯୋଗୀମାନଙ୍କ ସହିତ ଯୁକ୍ତିତର୍କ ନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା, ବାପା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ଖୁସି ଏବଂ ଆନନ୍ଦିତ ହେବେ। ଆପଣ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏକ ବାହାଘର ଯୋଜନା କରିବେ ଏବଂ ଏକ ଉପଯୋଗ୍ୟ ଯାତ୍ରା ମଧ୍ୟ କରିବାକୁ ସମର୍ଥ ହେବେ। ସାମାଜିକ ଭାବରେ ସମ୍ମାନ ପାଇବେ। ସହଭାଗୀମାନଙ୍କ ସହିତ ଆଲୋଚନା ସକାରାତ୍ମକ ହେବ। ମଧ୍ୟାହ୍ନ ପରେ ଆପଣ ମାନସିକ ସ୍ତରରେ ଆରାମଦାୟକ ଅନୁଭବ କରିବେ। କ୍ରୋଧର ଅଧିକ ଅନୁଭବ ହେବ। ପାରିବାରିକ ବିବାଦକୁ ଏଡ଼ାଇବା ପାଇଁ ନିଜର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ। ଭଗବାନଙ୍କ ପ୍ରତି ଭକ୍ତି ଏବଂ ଆଧ୍ୟାତ୍ମିକତା ଆଭ୍ୟନ୍ତରୀଣ ଶାନ୍ତି ପାଇଁ ସହାୟକ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଆପଣଙ୍କର ପ୍ରକୃତିରେ ଅଧିକ ସମ୍ବେଦନଶୀଳତା ରହିବ। ବୃତ୍ତିଗତ ସଫଳତା ଆପଣଙ୍କୁ ଭାବପ୍ରବଣ ଭାବରେ ମଧ୍ୟ ଖୁସି ରଖେ। ଖ୍ୟାତି ମଧ୍ୟ ବୃଦ୍ଧି ପାଇବ। ନିଜର ମାତୃଘରୁ ଆପଣ ଭଲ ଖବର ପାଇବେ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ପାରିବାରିକ ସୁଖ ଏବଂ ଶାନ୍ତି ରହିବ। ଆଜି ଆପଣଙ୍କର ମନୋବଳ, ଶକ୍ତି ଏବଂ ଆତ୍ମବିଶ୍ୱାସ ନିଜେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଦୃଶ୍ୟମାନ ହେବ। ସ୍ଥାନାନ୍ତରଣ ଏବଂ ପର୍ଯ୍ୟଟନର ଅଧିକ ସମ୍ଭାବନା ଅଛି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆପଣ ନିଜର ବୌଦ୍ଧିକ ଶକ୍ତି ସହିତ ଲେଖା ଏବଂ ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟରେ ଆଗକୁ ବଢ଼ିବେ। ନିଜର ଚିନ୍ତାଧାରାରେ ହଠାତ୍ ପରିବର୍ତ୍ତନ ହେତୁ ଆପଣ ମାନସିକ ସ୍ତରରେ ସୁସ୍ଥ ରହିବାକୁ ସମର୍ଥ ହେବେ ନାହିଁ। ତେଣୁ ବୋଧହୁଏ ଯାତ୍ରା ସ୍ଥଗିତ ରଖନ୍ତୁ। ଅପ୍ରତ୍ୟାଶିତ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ମଧ୍ୟାହ୍ନ ପରେ କାର୍ଯ୍ୟରେ ସଫଳତା ପାଇବା ପରେ ଆପଣ ମାନସିକ ସ୍ତରରେ ଖୁସି ହେବେ। ଆପଣ ଆଜି ଖ୍ୟାତି ଏବଂ ଯଶ ମଧ୍ୟ ପାଇବେ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ସହକର୍ମୀଙ୍କ ଠାରୁ ଭଲ ସମର୍ଥନ ପାଇବେ। ପରିବାରର ପରିବେଶ ଆନନ୍ଦିତ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଛାତ୍ରମାନଙ୍କ ପାଇଁ ଏକ ଅନୁକୂଳ ଦିନ। ଯଦି ଆମେ ଜିଦ୍ରେ ଅଟଳ ରହି ଆଗକୁ ବଢ଼ିବା ତେବେ ଅନେକ ସମସ୍ୟାର ସମାଧାନ ହେବ। ନୂତନ ପୋଷାକ, ଅଳଙ୍କାର ଏବଂ ପ୍ରସାଧନ ସାମଗ୍ରୀରେ ଅଧିକ ଅର୍ଥ ଖର୍ଚ୍ଚ କରିବାର ସମ୍ଭାବନା ଅଛି। ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ସହଜ ହେବ। ମଧ୍ୟାହ୍ନ ପରେ କୌଣସି ଆଦର୍ଶଗତ ସ୍ଥିରତା ରହିବ ନାହିଁ। ନୂତନ କାର୍ଯ୍ୟ ଆରମ୍ଭ କରିବା ଆଜି ଆପଣଙ୍କ ଆଗ୍ରହରେ ରହିବ ନାହିଁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ପରିବାର ସଦସ୍ୟଙ୍କ ସହ ଭ୍ରମଣ ଏବଂ ପର୍ଯ୍ୟଟନ ବ୍ୟବସ୍ଥା କରାଯିବ। ଅଳ୍ପ ସମୟ ରହିବାର ସମ୍ଭାବନା ଅଛି। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ସମୟ ଖୁସିରେ ବ୍ୟବହୃତ ହେବ। ମଧ୍ୟାହ୍ନ ପରେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଚିନ୍ତିତ ଅନୁଭବ କରିବେ। ଆପଣ ପ୍ରସାଧନ ସାମଗ୍ରୀ, ଘର ସାଜସଜ୍ଜା ଏବଂ ମନୋରଞ୍ଜନ ସାମଗ୍ରୀ କିଣିବାକୁ ସକ୍ଷମ ହେବେ। ରିଏଲ୍ ଇଷ୍ଟେଟ୍ ଡକ୍ୟୁମେଣ୍ଟ ସାଇନ୍ କିମ୍ବା ଷ୍ଟାମ୍ପ କରିବା ସମୟରେ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଅଧିକ ଯୁକ୍ତି କରିବା କଥା ନୁହେଁ। ଏହା ଆପଣଙ୍କ ହିତରେ ରହିବ। ଧାର୍ମିକ କାର୍ଯ୍ୟକଳାପ ଏବଂ ପୂଜା ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ କୌଣସି ମତଭେଦକୁ ଏଡ଼ାଇବା ପାଇଁ ଆପଣଙ୍କର ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କ ମନ ଖୁସି ଅନୁଭବ କରିବ। ଆପଣ ଶାରୀରିକ ଭାବରେ ସୁସ୍ଥ ରହିବେ। ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ସ୍ୱଳ୍ପ ରହଣି କିମ୍ବା ପର୍ଯ୍ୟଟନର ମଧ୍ୟ ସମ୍ଭାବନା ଅଛି। ପ୍ରିୟଜନଙ୍କ ସହିତ ସମନ୍ୱୟ ମନକୁ ଆନନ୍ଦ ଆଣିଦେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଆପଣ ସାଂସାରିକ ବିଷୟ ଅପେକ୍ଷା ଆଧ୍ୟାତ୍ମିକ ବିଷୟ ପ୍ରତି ଆଗ୍ରହୀ ହେବେ। କୌଣସି ନକାରାତ୍ମକ ଭାବନାକୁ ଗୁରୁତ୍ୱ ନ ଦେଇ ମାନସିକ ସ୍ତରରେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ଆନନ୍ଦ ଏବଂ ମାନସିକ ସୁଖ ଦିନସାରା ରହିବ। ମଧ୍ୟାହ୍ନ ପରେ ଆପଣ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆକର୍ଷିତ ହେବେ। ଛାତ୍ରମାନେ ପଢ଼ିବା ଏବଂ ଲେଖିବାରେ ଭଲ ହେବେ। ଘରୋଇ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଆର୍ଥିକ ଲାଭର ଏକ ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି କାହା ସହିତ ଟଙ୍କା ସମ୍ବନ୍ଧୀୟ କାରବାର ନ କରନ୍ତୁ ଏବଂ କାହା ସହିତ ବିବାଦ ଭିତରକୁ ନ ଯାଆନ୍ତୁ। ନିଜ ମନକୁ ଏକାଗ୍ର କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସମ୍ପର୍କୀୟମାନଙ୍କ ସହିତ ହୃଦ୍ଘାତର ଘଟଣା ଘଟିବ। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ଅନୁଭବ କରିବେ। ଆପଣ ସାଙ୍ଗମାନଙ୍କ ଠାରୁ ଉପହାର ଇତ୍ୟାଦି ଗ୍ରହଣ କରିବେ। ଆଜି ଆପଣ ପରିବାର ସଦସ୍ୟଙ୍କ ଠାରୁ ମଧ୍ୟ ଭଲ ସୁଖ ପାଇବେ। ଏହା ସହିତ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ମଧ୍ୟ ଅର୍ଥ ବିନିଯୋଗ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା, ବାପା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ପ୍ରତିଦିନ ରାଶିଫଳ ଦେଖିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।